ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁଲାଇ 3 ତାରିଖ ଗୁରୁବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ବୈଠକରେ କଡ଼ା ନିର୍ଦ୍ଦେଶ। ଯିଏ ବି ଦୋଷୀ ଥାଉ ନା କାହିଁକି କାହାରିକୁ ଛଡ଼ାଯିବ ନାହିଁ, କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଏସ୍ ଅଫିସରଙ୍କ ସମୂହ ଛୁଟି ପ୍ରସଙ୍ଗକୁ ନେଇ ବୈଠକରେ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ବୈଠକରେ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଥିବା କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ, କହିଛନ୍ତି ମୁଖ୍ୟମନ୍ତ୍ରୀ। ଯିଏ ବି ଏପରି କାଣ୍ଡ କରେଇଛି ସମସ୍ତଙ୍କୁ ଗିରଫ କରାଯିବ, କାର୍ଯ୍ୟାନୁଷ୍ଠାନ ହେବ। ଏହା ସହ ଓଏସ୍ ଅଧିକାରୀଙ୍କ ଆନ୍ଦୋଳନର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି। ଲୋକସେବା ଭବନରେ ବିଭିନ୍ନ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ନିତ୍ୟାନନ୍ଦ ଗଣ୍ଡ, ଗଣେଶ ରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ରହିଥିଲେ। ସମୂହ ଛୁଟି ନେଇ ବିଭିନ୍ନ ବିଭାଗରେ ଅସୁବିଧା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ସୁରକ୍ଷା ବାହିନୀକୁ ବଡ଼ ସଫଳତା। ସରଣ୍ଡା ଜଙ୍ଗଲରୁ ଉଦ୍ଧାର ହେଲା 18,000 ଡେଟୋନେଟର। ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ସକ୍ରିୟ ମାଓବାଦୀ ସଂଗଠନର ଏକ ବଡ଼ ଷଡ଼ଯନ୍ତ୍ର ପଣ୍ଡ ହୋଇଛି। ସୁରକ୍ଷା ବାହିନୀ ଦ୍ୱାରା ସରଣ୍ଡା ଜଙ୍ଗଲରୁ ଜବତ ହେଲା 18,000 ଡେଟୋନେଟର। ଝାଡ଼ଖଣ୍ଡ ଜାଗୁଆର ଓ ସିଆରପିଏଫ୍ 60 ବାଟାଲିୟନର ମିଳିତ ଅପରେସନରେ ବଡ଼ ସଫଳତା ମିଳିଛି। ଉଦ୍ଧାର ବୋମାକୁ ନିଷ୍କ୍ରିୟକାରୀ ଦଳ ସହାୟତାରେ ନଷ୍ଟ କରାଯାଇଛି। ଟଣ୍ଟ ଥାନା ହୁସିପି ଗାଁ ଜଙ୍ଗଲ ଓ ପାହାଡ଼ର ଏସବୁ ବିସ୍ଫୋରକ ଲୁଚାଇ ରଖାଯାଇଥିଲା। ପୋଲିସକୁ ମିଳିଥିବା ଗୁପ୍ତ ସୂଚନା ଆଧାରରେ ସୁରକ୍ଷା ବାହିନୀ ଟଣ୍ଟ ଥାନା ହୁସୁପି ଗାଁ ନିକଟ ଜଙ୍ଗଲ ଓ ପାହାଡ଼ରେ ଲୁଚାଇ ରଖାଯାଇଥିବା 18,000 ଡେଟୋନେଟର ଜବତ କରିଛନ୍ତି। ପରବର୍ତ୍ତୀ ଖବର, ହୃଦଘାତକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ। ସାରା ଦେଶରେ ଗତ କିଛି ଦିନରେ କରୋନା ଟିକା ପାଇଁ ହୃଦଘାତର ମାମଲା ଯୁବପିଢ଼ି ନିକଟରେ ବୃଦ୍ଧି ପାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। 40 ଦିନରେ 22 ଜଣଙ୍କ ହୃଦଘାତରେ ଜୀବନ ଯାଇଥିଲା, ଯାହା କୋଭିଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ବୋଲି ଅଭିଯୋଗ କରିଥିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମେୟା। କିନ୍ତୁ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରିଥିବା ସହ କୋଭିଡ ଟିକାର ହୃଦଘାତ ସହିତ କୌଣସି ସମ୍ବନ୍ଧ ନାହିଁ ବୋଲି କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର କହିବା ଅନୁସାରେ ହୃଦଘାତ ଓ ଆକସ୍ମିକ ମୃତ୍ୟୁର କାରଣ ଜାଣିବା ପାଇଁ ଆଇସିଏମ୍ଆର୍ ଓ ଏନ୍ସିଡିସି ଉଭୟ ମିଶି ଦୁଇଟି ଭିନ୍ନ ଭିନ୍ନ ଅଧ୍ୟୟନ କରିଛନ୍ତି। ତେବେ ଆଇସିଏମ୍ଆର୍ ଏବଂ ଏମ୍ସ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି, କୋଭିଡ ଟିକା ସହ ହୃଦଘାତର କୌଣସି ସମ୍ପର୍କ ନାହିଁ ବୋଲି ଗବେଷଣାରୁ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଗାଜାରେ ଅସ୍ତ୍ରବିରତି ପାଇଁ ଇସ୍ରାଏଲ ରାଜି। ଭାରତ, ପାକିସ୍ତାନ, ଇରାନ, ଇସ୍ରାଏଲ ପରେ ପୁଣି ଏକ ଅସ୍ତ୍ରବିରତି ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଇସ୍ରାଏଲ ଗାଜାରେ 60 ଦିନିଆ ଅସ୍ତ୍ରବିରତି ପାଇଁ ରାଜି ହୋଇଛି। ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ କହିଛନ୍ତି, ତାଙ୍କ ପ୍ରତିନିଧିମାନେ ଗାଜା ଇସ୍ରାଏଲ ପ୍ରସଙ୍ଗରେ ଇସ୍ରାଏଲ ନେତାମାନଙ୍କ ସହିତ ଏକ ଲମ୍ବା ଏବଂ ଫଳପ୍ରଦ ବୈଠକ କରିଛନ୍ତି। ବୈଠକରେ ଗାଜାରେ 60 ଦିନିଆ ଅସ୍ତ୍ରବିରତି ପାଇଁ ଇସ୍ରାଏଲ ରାଜି ହୋଇଛି। ତେବେ ଏଥିପାଇଁ କେତେକ ସର୍ତ୍ତ ରଖାଯାଇଛି। ଟ୍ରମ୍ପ ଏହି ପ୍ରସଙ୍ଗରେ ହମାସକୁ ମଧ୍ୟ ଚେତାବନୀ ଦେଇଛନ୍ତି। ପରିସ୍ଥିତି ଆହୁରି ଖରାପ ହେବା ପୂର୍ବରୁ ସେ ହମାସକୁ ଏହି ଚୁକ୍ତିନାମା ଗ୍ରହଣ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଗୁରୁବାର ଅର୍ଥାତ୍ ଆଜିଠାରୁ ଅମରନାଥ ଯାତ୍ରା। ଜୁଲାଇ 3 ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି ପବିତ୍ର ଅମରନାଥ ଯାତ୍ରା। ଏଥିପାଇଁ ପ୍ରଥମ ଦଳ ଜମ୍ମୁ ବେସ୍ କ୍ୟାମ୍ପରେ ପହଞ୍ଚି ସାରିଛନ୍ତି। ଜମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଆଜି ଆରମ୍ଭ ହେବାକୁ ଥିବା ଅମରନାଥ ଯାତ୍ରା ପାଇଁ ଜମ୍ମୁର ରାମବନ ସ୍ଥିତ ଚନ୍ଦରକୋଟ ଲାଙ୍ଗର ସ୍ଥଳରେ ଶ୍ରଦ୍ଧାଳୁମାନେ ପହଞ୍ଚିବାରେ ଲାଗିଛନ୍ତି। ସେଠାରୁ ପ୍ରଥମ ଦଫାରେ ପ୍ରାୟ 5892 ଜଣ ଶ୍ରଦ୍ଧାଳୁ ଯାତ୍ରା ଆରମ୍ଭ କରିବେ। ଏହି ଯାତ୍ରା ପାଇଁ ଦୁଇଟି ବେସ୍ କ୍ୟାମ୍ପ ଅନନ୍ତନାଗ ଜିଲ୍ଲାର ପହଲଗାମ ଓ ଗନ୍ଦରବଲ ଜିଲ୍ଲାର ବଲତାଲରେ ସ୍ଥାପନ କରାଯାଇଛି। ଶ୍ରଦ୍ଧାଳୁମାନେ ଏହି ବେସ୍ କ୍ୟାମ୍ପରେ ପହଞ୍ଚିବା ପରେ ପବିତ୍ର ଅମରନାଥ ଗୁମ୍ଫା ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ପହଲଗାମର ନୁନୱାନ ବେସ୍ କ୍ୟାମ୍ପରୁ 3403 ଜଣ ଶ୍ରଦ୍ଧାଳୁ ଓ ବଲତାଲ ବେସ୍ କ୍ୟାମ୍ପରୁ 2489 ଜଣ ଶ୍ରଦ୍ଧାଳୁ ଅମରନାଥ ଯାତ୍ରା କରିବେ। ପହଲଗାମରେ ଗତ ଏପ୍ରିଲ ମାସରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଏଥର ଅମରନାଥ ଯାତ୍ରା ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ଆଲର୍ଟ। 5 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ପଶ୍ଚିମ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହେବ। ବୁଧବାର ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଥିଲା। ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼ରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ତେବେ ଆଜି ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଓ ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବରଗଡ଼, ନୂଆପଡ଼ା, ବଲାଙ୍ଗୀରରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, କ୍ୱାଡ ସମିଟ୍ରେ ଉଠିଲା ଚାରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପହଲଗାମ ପ୍ରସଙ୍ଗରେ ପାକିସ୍ତାନକୁ ଘେରିଲା ଭାରତ। କୁଆଡେ ବୈଠକରେ ଉଠିଲା ପହଲଗାମ ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ପାକର ଆତଙ୍କବାଦ ମୁଖା ଖୋଲିଛି ଭାରତ। ଖାସ କରି ପାକିସ୍ତାନକୁ କଡ଼ା ନିନ୍ଦା କରିଛି ଭାରତ। କୁଆଡେ ଦେଶଗୁଡ଼ିକ ପହଲଗାମ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ଭାରତକୁ ସମର୍ଥନ କରି ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଭାରତ ସହିତ କୁଆଡେ ଅଂଶବିଶେଷ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀମାନେ ଏକ ମିଳିତ ବିବୃତ୍ତିରେ ଏମିତି କିଛି କହିଛନ୍ତି। ସେ କହିଛନ୍ତି ଯେ ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଥିବା ଆତଙ୍କବାଦୀ ଓ ସେମାନଙ୍କୁ ଉସୁକାଉଥିବା ଲୋକଙ୍କୁ ଶାସ୍ତି ଦିଆଯାଉ। ତଥାପି ପହଲଗାମ ଆକ୍ରମଣକୁ ନିନ୍ଦା କରିବା ବ୍ୟତୀତ କ୍ୱାଡ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରାଯାଇଛି। ଏହି ବୈଠକରେ 4ଟି ପ୍ରସଙ୍ଗରେ ଘୋଷଣା କରାଯାଇଛି। ଏହା ସହିତ ଭାରତ ଜୁଲାଇରେ କ୍ୱାଡ ଶିଖର ସମ୍ମିଳନୀ ଆୟୋଜନ କରିବ, ଯେତେବେଳେ ପରବର୍ତ୍ତୀ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ 2026ରେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆମେରିକା ଅତି କମ୍ ଶୁଳ୍କରେ ଚୁକ୍ତି କରିବ, ପୁଣି ଭାରତ ସହିତ ବାଣିଜ୍ୟ ନେଇ ଟ୍ରମ୍ପ ଦେଲେ ବଡ଼ ବୟାନ। ପୂର୍ବରୁ ଭାରତ ସହିତ ଆମେରିକା ବାଣିଜ୍ୟ ଚୁକ୍ତି ନେଇ ଟ୍ରମ୍ପ ବାରମ୍ବାର ସଂକେତ ଦେଇ ଆସୁଥିବା ବେଳେ ପୁଣି ଥରେ ଏକ ବଡ଼ ବୟାନ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ବିଷୟରେ କହିଛନ୍ତି ଯେ ଦୁଇ ଦେଶ ଖୁବ୍ ଶୀଘ୍ର ଏକ ବାଣିଜ୍ୟ ଚୁକ୍ତି କରିବାକୁ ଯାଉଛନ୍ତି, ଯାହା ଅତ୍ୟନ୍ତ କମ୍ ଶୁଳ୍କ ରହିବ, ଯାହା ଉଭୟ ଦେଶକୁ ବିଶ୍ୱ ସ୍ତରରେ ପ୍ରତିଯୋଗିତା କରିବାର ସୁଯୋଗ ଦେବ। ଟ୍ରମ୍ପ ଦାବି କରିଛନ୍ତି, ମୁଁ ଭାବୁଛି ଆମେ ଭାରତ ସହିତ ଏକ ଚୁକ୍ତି କରିବାକୁ ଯାଉଛୁ ଏବଂ ଏହା ଏକ ଭିନ୍ନ ପ୍ରକାର ଚୁକ୍ତି ହେବ। ଏହା ଏକ ଚୁକ୍ତି ହେବ ଯେଉଁଥିରେ ଆମେ ସେଠାକୁ ଯାଇ ପ୍ରତିଯୋଗିତା କରିପାରିବୁ। ବର୍ତ୍ତମାନ ଭାରତ କାହାକୁ ଭିତରକୁ ପ୍ରବେଶ କରିବାକୁ ଦେଉନାହିଁ। ମୁଁ ଭାବୁଛି ଭାରତ ଏବେ ଏହା କରିବ ଏବଂ ଯଦି ଏହା ହୁଏ ତେବେ ଆମର ଏକ କମ୍ ଶୁଳ୍କ ଚୁକ୍ତି ହେବ। ପରବର୍ତ୍ତୀ ଖବର, ଲାଲକୃଷ୍ଣ ଆଡଭାନୀଙ୍କୁ ହତ୍ୟା ଷଡ଼ଯନ୍ତ୍ର, 30 ବର୍ଷ ପରେ ଧରାପଡ଼ିଲା ଆତଙ୍କୀ ଅବୁବକର ସିଦ୍ଦିକି। 2011 ମସିହାରେ ଭାରତର ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିଥିଲା ବୋମା ଧମକ। ତାମିଲନାଡୁର ମୁଦୁରାଇରେ ରଥଯାତ୍ରା ସମୟରେ ଆଡଭାନୀଙ୍କୁ ଟାର୍ଗେଟ କରି ପାଇ ବୋମା ଖଞ୍ଜିବାକୁ ଚେଷ୍ଟା କରାଯାଇଥିଲା। ବର୍ତ୍ତମାନ ଏହି ଷଡ଼ଯନ୍ତ୍ରରେ ସାମିଲ ଥିବା ଆତଙ୍କବାଦୀମାନଙ୍କୁ ପ୍ରାୟ 30 ବର୍ଷ ପରେ ଆନ୍ଧ୍ରପ୍ରଦେଶରେ ଗିରଫ କରାଯାଇଛି। ଲାଲକୃଷ୍ଣ ଆଡଭାନୀଙ୍କୁ ଟାର୍ଗେଟ କରି ପାଇପ୍ ବୋମା ଖଞ୍ଜିବାରେ ଷଡ଼ଯନ୍ତ୍ରରେ ସାମିଲ ଥିବା ଆତଙ୍କୀ ଅବୁବକର ସିଦ୍ଦିକିକୁ ଗିରଫ କରିଛି ପୋଲିସ। ମଙ୍ଗଳବାର ଦିନ ପୋଲିସ ଆତଙ୍କବାଦୀକୁ ଗିରଫ କରିବା ସମ୍ପର୍କରେ ସୂଚନା ଦେଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ସମେତ 9ଟି ରାଜ୍ୟ ପାଇଁ ବିଜେପି ଘୋଷଣା କଲା ନୂଆ ସଭାପତିଙ୍କ ନାମ। ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଡୁଚେରୀ, ମିଜୋରାମ, ଆଣ୍ଡାମାନ ନିକୋବର ଓ ମଧ୍ୟପ୍ରଦେଶ ପାଇଁ ନୂଆ ସଭାପତିଙ୍କ ନାମ ଘୋଷଣା କରିଛି। ଏହାକୁ ମିଶାଇ ଏହି ପର୍ଯ୍ୟନ୍ତ ବିଜେପି ତରଫରୁ 20ଟି ରାଜ୍ୟ ପାଇଁ ବିଜେପି ସଭାପତିଙ୍କ ନାମ ଘୋଷଣା ହୋଇଛି। କୁହାଯାଉଛି ଆସନ୍ତା 2 ଦିନ ମଧ୍ୟରେ ବାକି ଥିବା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବିଜେପି ତାର ସଭାପତିଙ୍କ ନାମ ଘୋଷଣା କରିବ। ପରବର୍ତ୍ତୀ ଖବର, ପାକିସ୍ତାନୀ ମିଡିଆ ଉପରୁ ହଟିଲା ବ୍ୟାନ୍। ପାକିସ୍ତାନୀ ମିଡିଆ ଏବଂ ସୋସିଆଲ ମିଡିଆ ଉପରୁ ହଟିଲା ପ୍ରତିବନ୍ଧକ। ପାକିସ୍ତାନର ବଡ଼ ବଡ଼ ସେଲିବ୍ରିଟି ଏବଂ ଖେଳାଳିଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଉପରୁ ହଟିଛି ପ୍ରତିବନ୍ଧକ। ଯଦିଓ ସରକାରୀ ସ୍ତରରେ ଏହାକୁ ନେଇ କୌଣସି ଘୋଷଣା କରାଯାଇ ନାହିଁ, ମାତ୍ର ବିଭିନ୍ନ ପାକିସ୍ତାନୀ ଟିଭି ଚ୍ୟାନେଲ ଏବଂ ସୋସିଆଲ ମିଡିଆ ଭାରତରେ ଦେଖିବାକୁ ମିଳୁଛି। ପହଲଗାମ ହମଲା ପରେ ଅପରେସନ ସିନ୍ଦୁର ସମୟରେ ଏହି ପ୍ରତିବନ୍ଧକ ଲଗାଇଥିଲା ଭାରତ। ଅପରେସନ ସିନ୍ଦୁର ବେଳେ ଅପପ୍ରଚାର ଏବଂ ଦଙ୍ଗା ସୃଷ୍ଟିକାରୀ କଣ୍ଟେଣ୍ଟ ପକାଉଥିବାରୁ ପାକିସ୍ତାନୀ ମିଡିଆ ଏବଂ ସୋସିଆଲ ମିଡିଆ ସହ ସେଲିବ୍ରିଟିଙ୍କ ଆକାଉଣ୍ଟକୁ ମଧ୍ୟ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ଖବର, ଶରଧାବାଲିରେ ଦଳାଚକଟା, ମୃତ ମହିଳାଙ୍କ ପରିବାରକୁ ମିଳିଲା ସହାୟତା। ପୁରୀର ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟ ଶରଧାବାଲିରେ ଦଳାଚକଟା କାରଣରୁ 3 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରଭାତୀ ଦାସଙ୍କ ପରିବାର ବର୍ଗଙ୍କୁ ଭେଟି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିବା ବେଳେ ଖୋର୍ଦ୍ଧାର ମୃତ ମହିଳା ବାସନ୍ତୀ ସାହୁଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଘଟଣାରେ ଖୋର୍ଦ୍ଧା ଜିଲ୍ଲା ବେଲଗଡ଼ ବ୍ଲକ ଗୋବର୍ଦ୍ଧନପୁର ଗ୍ରାମର ବାସନ୍ତୀ ସାହୁଙ୍କ ମୃତ୍ୟୁ ଘଟିଥିବା ବେଳେ ବୁଧବାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୃତ ମହିଳାଙ୍କ ଘରେ ପହଞ୍ଚି 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିବା ସହ ପରିବାର ବର୍ଗମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ସେପଟେ ପୁରୀ ଦଳାଚକଟା ଘଟଣା ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠିତ। ପୁରୀ ଶରଧାବାଲି ଦଳାଚକଟା ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଗଠିତ ଏହି କମିଟିରେ 4 ଜଣ ଓଏସ୍ ଅଧିକାରୀଙ୍କୁ ସାମିଲ କରାଯାଇଛି। ବୁଧବାର ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ ଜମାକାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ସରକାର ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟାକୁ ସୁଗମ କରିଛନ୍ତି। ଏହି ପଦକ୍ଷେପ ପରେ ଚିଟ୍ଫଣ୍ଡ ଯୋଜନା ଦ୍ୱାରା ପ୍ରଭାବିତ ହଜାର ହଜାର କ୍ଷୁଦ୍ର ନିବେଶକଙ୍କୁ ଆଶ୍ୱସ୍ତି ଦେଇଛି। ରାଜ୍ୟ ସରକାର ଗତ ବର୍ଷ ମଧ୍ୟରେ 1,26,137 ନିବେଶକଙ୍କୁ 47 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହା ପୂର୍ବ ଦଶନ୍ଧିର ପ୍ରୟାସ ତୁଳନାରେ ଏକ ଯଥେଷ୍ଟ ଉନ୍ନତି ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ଆଗାମୀ 3ରୁ 4 ମାସ ମଧ୍ୟରେ ଅତିରିକ୍ତ 5 ଲକ୍ଷ କ୍ଷୁଦ୍ର ନିବେଶକଙ୍କୁ କ୍ଷତିପୂରଣ ଦେବା ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ଜିଲ୍ଲା ସଂଗଠନକୁ ନେଇ ଆରମ୍ଭରୁ ଝୁଣ୍ଟିଲାଣି କଂଗ୍ରେସ। ଆରମ୍ଭରୁ ଝୁଣ୍ଟିଲା କଂଗ୍ରେସର ଜିଲ୍ଲା ସଂଗଠନ। 2 ଦିନ ପୂର୍ବରୁ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ରାଜ୍ୟ ସମସ୍ତ 33 ସାଂଗଠନିକ ଜିଲ୍ଲା କଂଗ୍ରେସ କମିଟିର ନୂତନ ସଭାପତିଙ୍କ ନାମ ଘୋଷଣା କରିଥିଲେ। ହେଲେ ଏହାକୁ ଏବେ ରଦ୍ଦ କରାଯାଇଥିବା ନେଇ ପିସିସି ପକ୍ଷରୁ ପ୍ରେସ ବିଜ୍ଞପ୍ତିରେ କୁହାଯାଇଛି। ଏଆଇସିର ବିନା ଅନୁମତିରେ ଜିଲ୍ଲା ସଭାପତି ଘୋଷଣା ହୋଇପାରିବ ନାହିଁ। ତେଣୁ ଅନ୍ତରୀଣ ଜିଲ୍ଲା ସଭାପତିମାନଙ୍କୁ ଏବେ ଜିଲ୍ଲା ସଂଯୋଜକ ଭାବେ ନିଯୁକ୍ତ କରିଛି ଦଳ। ତେବେ ଖୁବ୍ ଶୀଘ୍ର ଜିଲ୍ଲା ସଭାପତି ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପିସିସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଶେଖ ହସିନାକୁ ଜେଲ ଦଣ୍ଡ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାଇଁ ପୁଣିଥରେ ବଢିଲା ଅଡୁଆ। ଅଦାଲତ ଅବମାନନା ମାମଲାରେ କୋର୍ଟ ଏବେ ତାଙ୍କୁ 6 ମାସର ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ବାଂଲାଦେଶର ଏକ ଗଣମାଧ୍ୟମ ରିପୋର୍ଟ ମୁତାବକ ଏହି ଦଣ୍ଡ ଅନ୍ତରାଷ୍ଟ୍ରୀୟ ଅପରାଧ ନ୍ୟାୟାଧିକରଣ କୋର୍ଟ ଦେଇଛନ୍ତି। ବୁଧବାର ଦିନ 3 ସଦସ୍ୟ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଥାଇଲାଣ୍ଡକୁ ମିଳିଲା ନୂଆ ପ୍ରଧାନମନ୍ତ୍ରୀ। ଲିକ୍ ହୋଇଥିବା ଏକ କଲ୍ ଯୋଗୁଁ ପ୍ରଧାନମନ୍ତ୍ରୀ ସିନୱାତ୍ରାଙ୍କୁ ମଙ୍ଗଳବାର ନିଲମ୍ବିତ କରାଯିବା ପରେ ଥାଇଲାଣ୍ଡର ରାଜନୀତିରେ ଏକ ଭିନ୍ନ ମୋଡ଼ ନେଇଥିଲା। ତାଙ୍କ ସ୍ଥାନରେ ଉପ ପ୍ରଧାନମନ୍ତ୍ରୀ ସୂର୍ୟାଙ୍କୁ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଥିଲା, କିନ୍ତୁ ତାଙ୍କର କାର୍ଯ୍ୟକାଳ କେବଳ ଗୋଟିଏ ଦିନ ପାଇଁ ରହିବ। ଏକ ଲିକ୍ ହୋଇଥିବା କଲ୍ରେ ପୂର୍ବତନ ପ୍ରଧାନମନ୍ତ୍ରୀ ସେନାକୁ ସମାଲୋଚନା କରିବା ଏବଂ କମ୍ବେଡିଆ ସପକ୍ଷରେ ଏକ ବୟାନ ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ଥାଇ ସମ୍ବିଧାନ ଅନୁସାରେ ମନ୍ତ୍ରୀ ଆଚରଣ ସଂହିତାର ଉଲ୍ଲଂଘନ ବୋଲି ବିବେଚନା କରାଯାଉଛି। ସାମ୍ବିଧାନିକ ଅଦାଲତ କହିଛନ୍ତି ତାଙ୍କ ବିରୋଧରେ ଯଥେଷ୍ଟ ସନ୍ଦେହ ଅଛି, ତେଣୁ ତଦନ୍ତ ସମାପ୍ତ ନ ହେବା ପର୍ଯ୍ୟନ୍ତ ତାଙ୍କୁ ନିଲମ୍ବନ କରାଯାଇଛି। ତାଙ୍କୁ 15 ଦିନ ମଧ୍ୟରେ ଜବାବ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, 21ରୁ ମୌସୁମୀ ଅଧିବେଶନ। ସଂସଦରେ ମୌସୁମୀ ଅଧିବେଶନ ଜୁଲାଇ 21ରୁ ଅଗଷ୍ଟ 21 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏକ ସରକାରୀ ବିଜ୍ଞପ୍ତିରେ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ନିଶ୍ଚିତ କରିଛି ଯେ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ଅଗଷ୍ଟ 13 ଏବଂ 14ରେ କୌଣସି ଅଧିବେଶନ ହେବ ନାହିଁ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସମୟ ମଧ୍ୟରେ ସଂସଦର ଉଭୟ ଗୃହ ଡକାଯିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସଂସଦର ବଜେଟ ଅଧିବେଶନ ଚଳିତ ବର୍ଷ ଜାନୁଆରୀ 31ରେ ଆରମ୍ଭ ହୋଇଥିଲା। 2025ର ପ୍ରଥମ ସଂସଦ ଅଧିବେଶନ ଶେଷ ହେବା ସହିତ ଏପ୍ରିଲ 4ରେ ଲୋକସଭା ଏବଂ ରାଜ୍ୟସଭା ଉଭୟକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ମୁଲତବୀ ଘୋଷଣା କରାଯାଇଥିଲା। ଅପରେସନ ସିନ୍ଦୁର ପରେ ସଂସଦର ପ୍ରଥମ ଅଧିବେଶନ ଅପରେସନ ସିନ୍ଦୁର ଉପରେ ଆଲୋଚନା ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଶୀଘ୍ର ଡାକାଯିବାକୁ ବିରୋଧୀ ନେତାମାନେ ଦାବି କରୁଥିବା ବେଳେ ମୌସୁମୀ ଅଧିବେଶନର ତାରିଖ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବର୍ମିଂହାମର ଏଜବାଷ୍ଟନରେ 50 ବର୍ଷର ରେକର୍ଡ ଭାଙ୍ଗିଲେ ଯଶସ୍ୱୀ ଜୟସ୍ୱାଲ। ବର୍ମିଂହାମର ଏଜବାଷ୍ଟନରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚରେ 50 ବର୍ଷର ରେକର୍ଡ ଭାଙ୍ଗିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଭାରତୀୟ ଓପନର ଭାବରେ ଏହି ପଡ଼ିଆରେ ସର୍ବାଧିକ ସ୍କୋର କରି ଜୟସ୍ୱାଲ ରେକର୍ଡ କରିଛନ୍ତି। ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ 23 ବର୍ଷୀୟ ଯଶସ୍ୱୀ ମଧ୍ୟାହ୍ନ ଭୋଜନ ପରେ 107 ବଲରେ 13ଟି ଚୌକା ସହ 87 ରନ୍ କରିଥିଲେ, ଯାହା ଟେଷ୍ଟ ମ୍ୟାଚରେ ଏହି ପଡ଼ିଆରେ କୌଣସି ଭାରତୀୟ ଓପନରଙ୍କ ସର୍ବାଧିକ ସ୍କୋର ଥିଲା। ଏହା ପୂର୍ବରୁ 1974 ଜୁଲାଇ ମାସରେ ସୁଧୀର ନାୟକ ମାଇକ୍ ଡେସନଙ୍କ ଇଂଲଣ୍ଡ ଟିମ୍ ବିପକ୍ଷରେ 165 ବଲରେ 77 ରନ୍ କରିଥିଲେ। ଲଞ୍ଚ ପରେ ଜୟସ୍ୱାଲ ଏହି ରେକର୍ଡ ନିଜ ନାଁରେ କରିବା ପରେ ବେନ୍ ଷ୍ଟ୍ରୋକଙ୍କ ବଲରେ ଆଉଟ୍ ହୋଇଥିଲେ। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାରେ ବନ୍ୟା, 8191 ଜଣଙ୍କୁ ଉଦ୍ଧାର କରିଛି ଓଡ୍ରାଫ। ଉତ୍ତର ଓଡ଼ିଶାର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ଭଳି ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପରେ ବନ୍ୟା ପରିସ୍ଥିତି ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ବିପର୍ଯ୍ୟୟ ରାପିଡ ଆକ୍ସନ ଫୋର୍ସ ଓଡ୍ରାଫ ବନ୍ୟା ପ୍ରଭାବିତ ଉଭୟ ଜିଲ୍ଲାରେ ବ୍ୟାପକ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ନିରନ୍ତର ନିୟୋଜିତ ହୋଇଛି। ଓଡ୍ରାଫ ଟିମ୍ ଲୋକଙ୍କ ଧନଜୀବନ ସୁରକ୍ଷିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବେଳେ ଜଳମଗ୍ନ ଅଞ୍ଚଳରୁ ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଲୋକମାନଙ୍କୁ ଥଇଥାନ କରିବାରେ ମୁଖ୍ୟ ଦାୟିତ୍ୱ ତୁଲାଉଛି। ଉଭୟ ଜିଲ୍ଲାର 18ଟି ବ୍ଲକରୁ ଅଦ୍ୟାବଧି 8191ରୁ ଅଧିକ ଲୋକମାନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ଥଇଥାନ କରାଯାଇଛି।